ପ୍ରଥମେ ମୋର ସାରସ୍ୱତ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶରତଚନ୍ଦ୍ର ନାୟକ, କୁନ୍ଦଳ, ଜିଲ୍ଲା ଯାଜପୁର, ଏ କବିତାଟିକୁ ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ପ୍ରେମ ପ୍ରାବଲ୍ୟ। ପ୍ରେମର ମାନେ ନୁହେଁ ପ୍ରତାରଣା, ପ୍ରବଞ୍ଚନା କିମ୍ବା ପ୍ରହେଳିକା। ପ୍ରେମ ନିଚ୍ଛକ ସତ୍ୟ, ଚିରନ୍ତନ ମନ୍ଦାକିନୀ ଧାରା। ଶାନ୍ତି ମୈତ୍ରୀର ସମ୍ପର୍କ, ଆଦାନ ପ୍ରଦାନ, ଆତ୍ମା ଆତ୍ମାର ମିଳନ, ଅନାବିଳ ଆନନ୍ଦର ଉତ୍ସ, ହୃଦୟ ଆକାଶର ପୂର୍ଣ୍ଣିମା ଚାନ୍ଦର ଜ୍ୟୋତ୍ସ୍ନା, ସତେ ଅବା ପାରିଜାତ ଫୁଲ ଅବା ସ୍ୱର୍ଗୀୟ ନନ୍ଦନ କାନନ, ଶାଶ୍ୱତ, ଦୁର୍ମୂଲ୍ୟ, ପବିତ୍ର, ପାବନୀ। ବିପରୀତ ଘଟେ ବେଳେ ବେଳେ, ଭାଙ୍ଗିଯାଏ ଜୀବନ ଦର୍ପଣ, ଦେଖାଇ ହୁଏନି ମୁହଁ, ଲାଜରେ ଭିଜିଯାଏ ଦେହ ସତେ ଅବା ଶ୍ରାବଣର ଝଡ଼ି। ତାପରେ ନିବର୍ତ୍ତନ, ବିପ୍ଳବ, ସୃଷ୍ଟି ହୁଏ ହିଂସା, ମନ ମଧ୍ୟରେ ପ୍ରତିଶୋଧର ବହ୍ନି। କେଉଁଠି ରହିଗଲା ଭୁଲ, ଖୋଜିଲେ ମିଳେ ନା। ସାଗରେ ମିଳିଥିବା ମିଶିଥିବା ଜଳ ନଦୀକୁ ଫେରେ ନା। ପ୍ରସନ୍ନ ନ ରହେ ମନ, ନିୟନ୍ତ୍ରଣ ହରାଇ ବସେ ନିଜକୁ ଅବାଧ୍ୟ ଶିଶୁଟି ପରି। ସୁଧାରିବା ପ୍ରାୟ ନିରର୍ଥକ, ଗ୍ଲାନି ଯନ୍ତ୍ରଣା, ବାଟବଣା ହୁଏ ସୁଦୂର ପଥିକ। ସରଳତା, ଦୁର୍ବଳ ମୁହୂର୍ତ୍ତ, କ୍ଷଣସ୍ଥାୟୀ ଆନନ୍ଦ ସାଜିଥାଏ ଦୁଃଖର କାରଣ, ସାଜିଥାଏ ଦୁଃଖର କାରଣ। କଥାରେ କହନ୍ତି ପରା, ବେଳୁ ସାବଧାନ। ଧନ୍ୟବାଦ, ନମସ୍କାର।